सीए जगन्नाथ जी था आलोक पुणी अंधकार शब्दर निस्तब्धरे सीए था ब्रह्मांडर शून्यतार पृथ्वीर परिपूर्णतार सीए था शिशुर सिलटरे बधुर सिंदूर साधुर रुद्राक्षर अंधर बाड़ी सीए विकलांगर गाड़ी सीए असहायर शाढ़ी भी सीए सीए था शिल्पीर तुड़ी रे लेखकर काली रे पुणी सैन्यर गुड़ी रे जन्म मृत्यु मंदिर श्मशान सूर्य चंद्र ग्रह नक्षत्र ए संसारर जीवन मृत्यु चक्र रे सदा सर्वदा विद्यमान जी जगतर नाथ श्रीजगन्नाथ। ए जगत एक वृत जेउठी आरंभ सेइठी शेष जेउठी शेष सेइठु पुणी आरंभ यहार सृष्टिकर्ता श्रीजगन्नाथ प्रतीक एई वृतर जन्म परे मृत्यु मृत्यु परे पुणी जन्म जीवन चौवन तांकर नवकलेवर जीवन मृत्युर एई वृताकार चक्रर एक प्रतीक एक संदेश एक संकेत प्रति 19 वर्षरे थरे श्रीजगन्नाथ पड़ती मृत्यु मुखरे तांको मृत्युरे श्रीक्षेत्रे शोक नुहे मनाजाए उत्सव महोत्सव एई उत्सवर शुभारंभ हुए रामनवमी परदिन चैत्र मास शुक्ल दशमी तिथि ठारु ବର୍ଷରେ ଏପରି ଅନେକ ସାଧକ ଥିଲେ ଯେଉଁମାନେ ସ୍ୱେଚ୍ଛାରେ ନିର୍ଦ୍ଦିଷ୍ଟ ସମୟରେ ଶରୀର ତ୍ୟାଗ କରୁଥିଲେ କେବଳ ସେତିକି ନୁହେଁ ଏହାର ପରବର୍ତ୍ତୀ ଜନ୍ମରେ କେଉଁ ମାତୃ ଗର୍ଭରେ ରହି ପୁନର୍ଜନ୍ମ ନେବେ ତାହା ମଧ୍ୟ ସେମାନେ ସ୍ଥିର କରୁଥିଲେ ମାଧପୁର ଜଗତ ଜୀବନପତି ଶ୍ରୀଜଗନ୍ନାଥଙ୍କର ମୃତ୍ୟୁ ମଧ୍ୟ ହୋଇଥାଏ ତାଙ୍କରି ସ୍ୱଇଚ୍ଛାରେ ମୃତ୍ୟୁର ପ୍ରାୟ 3 ମାସ ପୂର୍ବରୁ କେଉଁ ନିର୍ଦ୍ଦିଷ୍ଟ ଦିନ ସେ ପୁରୁଣା ଶରୀର ତ୍ୟାଗ କରିବେ ତାହା ସ୍ଥିରୀକୃତ ହୋଇସାରିଥାଏ ସାଧକଙ୍କ ପରି ଶ୍ରୀଜଗନ୍ନାଥ ମଧ୍ୟ ସ୍ୱୟଂ ଠିକ୍ କରି ନେଇଥାନ୍ତି କେଉଁ ନୂତନ ଦାରୁଗର୍ଭରେ ସେ ପୁନଃ ଆତ୍ମପ୍ରକାଶ କରିବେ ଏହି ଦାରୁର ସନ୍ଧାନରେ ସେ ପଠାଇଥାନ୍ତି ନିଜ ସେବକମାନଙ୍କୁ ଏହି ଦାରୁ ଅନ୍ୱେଷଣ ହିଁ ପ୍ରଥମ ପର୍ବ ନବକଳେବରର ଯାହାକୁ କୁହାଯାଏ ବନଜାଗ ଯାତ୍ରା ବନ ଅର୍ଥାତ୍ ବଣ ଜାଗ ଅର୍ଥାତ୍ ଯଜ୍ଞ ବଣ ଜଙ୍ଗଲ ଭିତରେ ବୁଲି ବୁଲି ଦାରୁ ଅନ୍ୱେଷଣ ଏବଂ ଦାରୁ ମିଳିବା ପରେ ସେଠାରେ ଯଜ୍ଞ କରି ଦାରୁକୁ ଶ୍ରୀକ୍ଷେତ୍ର ପୁରୀକୁ ଆଣିବାର ସମସ୍ତ କାର୍ଯ୍ୟକ୍ରମ ଏହି ଯାତ୍ରାରେ ସମ୍ପାଦିତ ହୋଇଥାଏ।
ଜଗଜାକ ଯାତ୍ରାର ପ୍ରଥମ ଦିନ ଜଗନ୍ନାଥ ମନ୍ଦିରରେ ମଧ୍ୟାହ୍ନ ଧୂପ ପରେ ଶ୍ରୀଜଗନ୍ନାଥଙ୍କଠାରୁ ଆଜ୍ଞାମାଳ ପାଇ ଦଇତାପତି ସେବକମାନେ ବାହାରି ପଡ଼ନ୍ତି ଯାତ୍ରାରେ। ଶ୍ରୀଜଗନ୍ନାଥ ହେଉଛନ୍ତି ଆଦିମ ଶବର ସମୟର ଦେବତା। ଦୂର ଅତୀତରେ ରାଜା ଇନ୍ଦ୍ରଦୁମ୍ନଙ୍କ ନିର୍ଦ୍ଦେଶରେ ତାଙ୍କ ମନ୍ତ୍ରୀ ବିଦ୍ୟାପତି ଶବର ରାଜା ବିଶ୍ୱାବସୁ ପୂଜା କରୁଥିବା ନୀଳମାଧବଙ୍କୁ ଠାବ କରିଛନ୍ତି। ବିଶ୍ୱାବସୁ ନୀଳମାଧବଙ୍କ ଶରୀରରେ ଲାଗି କରୁଥିବା ଫୁଲମାଳକୁ ଆଣି ଦେଇଛନ୍ତି ବିଦ୍ୟାପତିଙ୍କୁ ରାଜା ଇନ୍ଦ୍ରଦୁମ୍ନଙ୍କୁ ଦେବା ପାଇଁ। ଅତୀତର ସେହି ସ୍ମୃତି ଆଜ୍ଞାମାଳ ଆଜି ପରିବର୍ତ୍ତିତ ନବକଳେବରର ପରମ୍ପରାରେ। ଶବର ରାଜା ବିଶ୍ୱାବସୁର ବଂଶଧର ହେଲେ ଆଜିର ଦଇତାପତି, ଯେଉଁମାନଙ୍କ ଉପରେ ନ୍ୟସ୍ତ ନବକଳେବରର ସମସ୍ତ ବିଧିବିଧାନ। ଆଜ୍ଞାମାଳ ହେଲା ସେଦିନର ଠାକୁର ପିନ୍ଧିଥିବା ଫୁଲମାଳ, ଯାହା ଦଇତାପତିଙ୍କୁ ଦେବା ଏକ ସାଙ୍କେତିକ ନିର୍ଦ୍ଦେଶନାମା। ସତେ ଯେପରି ଜଗନ୍ନାଥ ନିଜ ସେବକମାନଙ୍କୁ ଆଦେଶ ଦେଉଛନ୍ତି, ମୁଁ ଆଦେଶ ଦେଉଛି, ଏଥର ତୁମେ ଯାଅ, ମୋର ପୁନର୍ଜନ୍ମ ପାଇଁ ନୂଆ ଶରୀର ଖୋଜି ଆଣ। ଆଜ୍ଞାମାଳ ସହ ଦାରୁ ଅନ୍ୱେଷଣରେ ଯେଉଁ ସେବାୟତ ଗୋଷ୍ଠୀ ବାହାରନ୍ତି, ଶ୍ରୀମନ୍ଦିର ତରଫରୁ ସେମାନଙ୍କୁ ଏକ ସାଙ୍କେତିକ ସ୍ୱୀକୃତି ପ୍ରଦାନ ମଧ୍ୟ କରାଯାଇଥାଏ, ଯାହାକୁ କୁହାଯାଏ ଶାଢ଼ୀ ବନ୍ଧା। ଆଜ୍ଞାମାଳ ପ୍ରଦାନ ପରେ ବନଜାକ ଯାତ୍ରୀଙ୍କ ମଥାରେ ବାନ୍ଧି ଦିଆଯାଏ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ଲୁଗା ବା ଗୀତଗୋବିନ୍ଦ ଖଣ୍ଡୁଆ। ଏହାପରେ ବନଜାକ ଯାତ୍ରୀ ଦଳ ଶ୍ରୀନଗର ଆସି ଶ୍ରୀଜଗନ୍ନାଥଙ୍କ ଚଳନ୍ତି ପ୍ରତିମା ପୁରୀର ଗଜପତି ମହାରାଜାଙ୍କଠାରୁ ଯାତ୍ରାରେ ବାହାରିବାର ରାଜ ଆଜ୍ଞା ନେଇଥାନ୍ତି। ରାଜାଙ୍କଠାରୁ ଅନୁମତି ପାଇବା ପରେ ବନଜାକ ଯାତ୍ରୀ ଦଳ ବାହାରି ପଡ଼ନ୍ତି ଶୋଭାଯାତ୍ରାରେ ଶ୍ରୀଜଗନ୍ନାଥ ବଲ୍ଲଭ ମଠ ଉଦ୍ଦେଶ୍ୟରେ। ଶ୍ରୀକ୍ଷେତ୍ର ପୁରୀର ବଡ଼ଦାଣ୍ଡରେ ଅବସ୍ଥିତ ବହୁ ପୁରାତନ ଶ୍ରୀଜଗନ୍ନାଥ ବଲ୍ଲଭ ମଠର ଶ୍ରୀମନ୍ଦିର ସହ ରହିଛି ବହୁ ପୁରାତନ କାଳରୁ ଧାର୍ମିକ ସମ୍ପର୍କ। ରାମଜନ୍ମ, କୃଷ୍ଣଜନ୍ମ ତଥା ଶ୍ରୀମନ୍ଦିରର ଅନେକ ପୂଜା ପାର୍ବଣରେ ଠାକୁରଙ୍କ ଚଳନ୍ତି ମୂର୍ତ୍ତି ପ୍ରତିମାମାନେ ଆସିଥାନ୍ତି ଏହି ମଠକୁ। ଅତୀତରେ ରାମାନନ୍ଦ, ଶ୍ରୀ ଚୈତନ୍ୟଙ୍କ ପରି ବହୁ ସାଧୁସନ୍ଥ ଏହି ମଠରେ ଆସି ଅବସ୍ଥାନ କରୁଥିବାର ମଧ୍ୟ ଶୁଣାଯାଏ। ଦାରୁ ଅନ୍ୱେଷଣକାରୀ ଦଳ ଆସି ରାତ୍ରିଯାପନ କରିଥାନ୍ତି ଏହି ମଠରେ। ବନଜାକ ଦେଢ଼ ମାସରୁ ଊର୍ଦ୍ଧ୍ୱ ସମୟର ଯାତ୍ରା। ଏହି ଯାତ୍ରାରେ ଖାଲି ପାଦରେ ଚାଲି ଚାଲି ଯିବାକୁ ପଡ଼ିଥାଏ ଯାତ୍ରୀ ଦଳଙ୍କୁ। ଏକ ଲମ୍ବା ଯାତ୍ରାର ଆରମ୍ଭ ପୂର୍ବରୁ ମାନସିକ ସ୍ତରରେ ପ୍ରସ୍ତୁତ ହେବା ପାଇଁ ଜଗନ୍ନାଥ ବଲ୍ଲଭ ମଠରେ ଦେଢ଼ ଦିନର ବିଶ୍ରାମ ନେଇ ତହିଁ ପରଦିନ ଗଭୀର ରାତ୍ରରେ ଜଗନ୍ନାଥ ବଲ୍ଲଭ ମଠ ଛାଡ଼ିଥାନ୍ତି ଦାରୁ ଅନ୍ୱେଷଣକାରୀ ଦଳ। ଶ୍ରୀଜଗନ୍ନାଥଙ୍କ ନବକଳେବର ହେଉଛି ଏକ ଗୋପନୀୟ ବିଧି, ତେଣୁ ରାତ୍ରର କଳା ଚାଦର ଘୋଡ଼େଇ ଯେତେବେଳେ ସମଗ୍ର ଜଗତ ଶୋଇପଡ଼ିଥାଏ, ଠିକ୍ ସେତିକିବେଳେ ଜାଗ୍ରତ ଥାନ୍ତି ମହାପ୍ରଭୁଙ୍କର ନୂତନ ଦାରୁ ଅନ୍ୱେଷଣକାରୀ ବନଜାକ ଯାତ୍ରୀ ଦଳ। ଯାତ୍ରା ବାହାରି ପଡ଼େ କାକଟପୁରକୁ ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ। ଶ୍ରୀକ୍ଷେତ୍ରର ସୁରକ୍ଷା ପାଇଁ ଏହାର ଚତୁଃପାର୍ଶ୍ୱରେ ଅଛନ୍ତି ଆଠ ଜଣ ଦେବୀ, ମଙ୍ଗଳା, ଭଗବତୀ, ଚର୍ଚ୍ଚିକା, ସାରଳା, ହରଚଣ୍ଡୀ, ରାମଚଣ୍ଡୀ, ଆଲମଚଣ୍ଡୀ ଓ ତାରିଣୀ। ମା ମଙ୍ଗଳା ଏମାନଙ୍କ ମଧ୍ୟରେ ଶ୍ରେଷ୍ଠ ଦେବୀମାନେ। ବହି କାର୍ଯ୍ୟର ଅଧିକାରିଣୀ ହୋଇଥିବାରୁ ଏବଂ ସର୍ବୋପରି ଦାରୁ ସଂଗ୍ରହ କାର୍ଯ୍ୟ ଶ୍ରୀକ୍ଷେତ୍ର ବାହାରେ ହେଉଥିବାରୁ ଉକ୍ତ ଉତ୍ସବରେ ମା ମଙ୍ଗଳାଙ୍କ ସାହାଯ୍ୟ ଭିକ୍ଷା କରାଯାଇଥାଏ।
तार एक कारण मध्य रही। श्रीमंदिर पूजा पाउथुबा चतुर्था मूर्ति को पथर पीतल सुना रूपा हीरा नीलारे गढ़ान जाई गढ़ा जाई काठरे। एक वृक्ष खाद्य आश्रय बसन देउथुबारु आदिम जुगरे मनुष्य वृक्ष को पूजा करुथुला तार देवता भावरे। बराह मिहिर रचना करिथिबा बृहत संहिता ओ आगम ग्रंथरे मध्य उल्लेख रहिछि काठरे निर्मित मूर्ति मनीष को आयु बल और विजय प्रदान करिथाए। महाप्रभु जगन्नाथ मध्य से आदिम सबर सभ्यता समय ठाकुर होइथिबारु तांको शरीर निर्माण होइछि काठरे। से पुणी लिंब वृक्षर काठरे कारण लिंब गछर औषधीय बा भेषज द्रव्य गुण अति उच्च मानर। ए वृक्षर स्वाद अत्यंत तिक्त बा पीता होइथिबारु एहार काठरे कौनसी पोको जोको उई आदि कीट मध्य सहजरे लागंती नाही। आगामी 19 वर्ष पई निर्माण हेउथिबारु मूर्तिर आयुष तथा सुरक्षा दृष्टिरु विग्रह केवल लिंब वृक्षरे ही निर्माण होंती। से पुणी जेकोनसी लिंब गछर काठरे मध्य नुहे। श्री जगन्नाथ संस्कृति रे पुरातन इंद्र नीलमणि पोथी अनुसारे निर्दिष्ट लक्षणयुक्त लिंब वृक्ष को ही केवल श्री जगन्नाथंकर दारु भावरे चयन करा जाए। जहाँ अनुसारे जेउ वृक्षरे ठाकुर निर्माण हेबे सेई वृक्षर सन्निकटरे थिबो श्मशान आखपाखरे थिबो कोनोसी देवालय निकटरे बही जाउथिबो कोनोसी जलाशय किंबा नदी एहार डाळरे कोनोसी पक्षी बसा बांधि नथिबे। वृक्ष मूळरे थिबो उई हुंका वृक्षर गंडी थिबो सीधा सड़ख सौम्यकांत सदृश एवं ए गंडीर उच्चता 7 हाथरु 12 हाथ जाए होइथिबो। आउ शेषरे सबुठारु उल्लेखनीय लक्षण दारु वृक्षरे थिबो शंख चक्र गदा पद्मर चिन्ह। दारु मनोनयन समय रे साधारणत जेउ वृक्षरे एई सबु लक्षण गुड़िक मध्यरु अधिकांश लक्षण देखा जाइथाय सेगुड़िक ग्रहण करा जाइथाय दारु भावरे। तेबे एते बड़ संसार रे निर्दिष्ट लक्षणयुक्त दारु खोजिबा सतरे कोन एते सहज। एइठारे ही बनजग यात्री दलंकर साह होइथांती काकटपुरर मा मंगला। स्वयं मा मंगला स्वप्नरे दारु अन्वेषणकारी दलंकु बताई दियंती दारु मिलिबार ठिकणा। जेउ स्वप्न उद्देश्य रे ही बनजग यात्री दल प्राय 2-3 दिन परे पहुंचि जांती मा मंगलांक निकटरे। काकटपुर ठारे वर्तमान माँ मंगला मंदिर ठारु प्राय 1 किलोमीटर दूर रे अवस्थित देउली मठ। बहु वर्ष तले 1912 मसीहा पूर्वरु देउली मठ ही थिला माँ मंगला मंदिर। एठारे ही दैतापति माने रही माँकर आराधना करुथिले। किंतु गोटे वर्ष नदी बढ़ी माँ मंगला भासी जाई आविष्कृत होइथिले वर्तमानर माँ मंगला मंदिर थिबा स्थानरे। कालक्रमे माँ मंगला सेई पुरातन परित्यक्त मंदिर रूपांतरित होइछि देउली मठरे। आउ पुरुणा कालर सेई प्रथा अनुजाई दारु अन्वेषणकारी दल काकटपुर रे पहुंची प्रथमे एई देउली मठरे अवस्थान करंती। एहा परे एक वर्णाढ्य शोभायात्रा रे मां मंगलांक मंदिरर परिचालक देउली मठ को जाई दारु अन्वेषणकारी दल को ससन्माने पाछटि आणंती मंदिर को।
ବନଜାକ ଯାତ୍ରୀ ମନ୍ଦିରରେ ପହଞ୍ଚି ଶ୍ରୀଜଗନ୍ନାଥଙ୍କ ଠାରୁ ଅଣାଯାଇଥିବା ଗୋଟିଏ ନେତ ମା ମଙ୍ଗଳାଙ୍କ ମନ୍ଦିର ଚୂଡ଼ାରେ ବାନ୍ଧି ଦିଅନ୍ତି। ଶ୍ରୀମନ୍ଦିର ତରଫରୁ ଅଣାଯାଇଥିବା ନୂତନ ପାଟ ଶାଢ଼ୀ ପିନ୍ଧାଇ ଦିଆଯାଏ ମାଙ୍କୁ। ଏହାପରେ ମାଙ୍କ ପାଖରେ ମାଜଣା ଓ ସପ୍ତସତୀ ପାଠ କରାଯିବା ପରେ ବନଜାକ ଯାତ୍ରୀ ଦଳ ଦେଉଳି ମଠକୁ ଫେରିଆସି ଅଧିଆ ପଡ଼ନ୍ତି ମାଙ୍କ ଉଦ୍ଦେଶ୍ୟରେ। ସେଠାରେ ଦୈନିକ ଚଣ୍ଡୀ ପାଠ ସହ ଜପ କରନ୍ତି ସ୍ୱପ୍ନାବତୀ ମନ୍ତ୍ର। ଏହି ସ୍ୱପ୍ନାବତୀ ମନ୍ତ୍ର ପାଠ ପରେ ହିଁ ସ୍ୱୟଂ ମା ଯାତ୍ରୀ ଦଳର ମୁଖ୍ୟ ଦୈତାପତିଙ୍କୁ ନିର୍ଦ୍ଦିଷ୍ଟ ସ୍ୱପ୍ନାଦେଶ କରିଥାନ୍ତି, ଯେଉଁ ସ୍ୱପ୍ନରେ ହିଁ କେଉଁ ଦାରୁ କେଉଁ ଦିଗରେ ପ୍ରାପ୍ତ ହେବ ସେ ସୂଚନା ମିଳିଥାଏ। ଏପରି ଅନିଶ୍ଚିତତା ମଧ୍ୟରେ କ୍ଳାନ୍ତି ଅସ୍ଥିରତା ଓ ଠାକୁରଙ୍କ ନୂତନ ଶରୀରକୁ ଭେଟିବାର ଉତ୍କଣ୍ଠାରେ ଆଖି ମୁଜି ହୋଇଯାଏ ବନଜାକ ଯାତ୍ରୀ ଦଳର। ନିଦ୍ରାର ଗଭୀରତାରେ ସେ ଭାସିବାକୁ ଲାଗନ୍ତି ଅନ୍ଧକାର ମଧ୍ୟରେ, କୌଣସି ଏକ ଆଲୋକିତ ଅଲୌକିକତାର ଅପେକ୍ଷାରେ। ଆଜ୍ଞା, ଏଇଟା ମାଧପୁର ତ? ଆଜ୍ଞା ହଁ। ଜଗଜୀବନ ପତିଙ୍କ ଘରକୁ ବାଟ କୋଉ ଗୋଟାକ? ଏଇ ଯୋଉ ଆଗରେ ପୋଖରୀ, ନଡ଼ିଆ ବଗିଚା ସେପଟେ। ଧନ୍ୟବାଦ ଆଜ୍ଞା। ସ୍ୱଇଚ୍ଛାରେ ଦେହ ରକ୍ଷା କରିଥିବା ସାଧକଙ୍କ ନିର୍ଦ୍ଦେଶିତ ସୂଚନା ଅନୁଯାୟୀ ତାଙ୍କର ଶିଷ୍ୟମାନେ ଗୁରୁଙ୍କର ପରଜନ୍ମର ନୂତନ ଶରୀର ପାଖରେ ଖୋଜି ଖୋଜି ପହଞ୍ଚିଯିବା ପରି ବନଜାକ ଯାତ୍ରୀ ଦଳ କାକଟପୁରର ମା ମଙ୍ଗଳାଙ୍କ ସ୍ୱପ୍ନାଦେଶ ଅନୁଯାୟୀ ପହଞ୍ଚି ଯାଆନ୍ତି ଶ୍ରୀବିଗ୍ରହମାନଙ୍କର ନୂତନ ଦାରୁ ଶରୀର ପାଖରେ। କାହିଁ କେତେ ବର୍ଷ ପରେ ନିଜର ଶିଷ୍ୟମାନଙ୍କୁ ଦେଖିବାକୁ ନୂଆ ଶରୀରରେ ସାଧକ ବ୍ୟଗ୍ର ଥିବା ପରି ଠାକୁରଙ୍କ ନୂଆ ଦାରୁବୃକ୍ଷ ଶହ ଶହ ବର୍ଷ ଧରି ବାଟ ଚାହିଁ ରହିଥାଏ ଏହି ସେବକମାନଙ୍କର। କୌଣସି ଏକ ଶ୍ମଶାନ ଉଇହୁଙ୍କା ହୁଏତ ପରିତ୍ୟକ୍ତ ସ୍ଥାନରେ ଥିବା
ନିଜର ଡାଳର ଆଖପାଖରେ କୌଣସି ଚଢ଼େଇ ପକ୍ଷୀ ପ୍ରାଣୀକୁ ଦେଖୁନଥିବା ଏଇ ଏକା ଏକା ନୀରବ ଲିମ୍ବ ବୃକ୍ଷଟି ବନଯାକ ଯାତ୍ରୀଙ୍କ ଆଗମନରେ ହଠାତ୍ ହୋଇଉଠେ ସତେଜ ସବୁଜ ଚଳଚଞ୍ଚଳ, ସତେ ଯେପରି ସେ ନିଜ ପ୍ରିୟଜନଙ୍କୁ ଭେଟୁଛି। ଡାରୁ ସନ୍ଧାନ ମିଳିଯିବା ପରେ ଆରମ୍ଭ ହୋଇଯାଏ ବନଜାଗର ଦ୍ୱିତୀୟ ପର୍ବ ହୋମ ଯଜ୍ଞ ପୂଜାର୍ଚ୍ଚନା। ପ୍ରତ୍ୟେକଟି ଡାରୁ ନିକଟରେ ଅଙ୍କୁରାରୋପଣ, ସୂର୍ଯ୍ୟାର୍ଘ ହୋମ, ଇନ୍ଦ୍ରାଦି ଦଶଧିକ ପାଳ, ବଳି ହୋମ, ନୃସିଂହ ଆରାଧନା ଓ ଅସ୍ତ୍ର ପୂଜା ଆଦି ତିନି ଦିନ ଧରି ଅନୁଷ୍ଠିତ ହୁଏ। ଏହି କାର୍ଯ୍ୟ ଶେଷ ହେବା ପରେ ଯଜ୍ଞ କୁଣ୍ଡରେ ପୂର୍ଣ୍ଣାହୁତି ଦେଇ ଯଜ୍ଞ କର୍ମ ସମାପ୍ତ କରାଯାଏ। ଯେତେ ସବୁ ଗହଳ ଚହଳ ଭାବ ଭକ୍ତି ଉନ୍ମାଦନା ପରେ ଆସେ ସେଇ ବିଦାୟର ବେଳା, ବନଜାଗ ପର୍ବର ଅନ୍ତିମ ସୁଖଦ ପୁଣି ଦୁଃଖଦ ମୁହୂର୍ତ୍ତ, ଦାରୁ ଛେଦନର ପର୍ବ। ବର୍ଷ ବର୍ଷ ଧରି କେତେ ସ୍ଥାନୀୟ ଲୋକଙ୍କ ଜୀବନ ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିବା, ତାଙ୍କୁ ଛାଇ ପବନ ଆଶ୍ରା ଦେଇଥିବା ନିମ ବୃକ୍ଷଟି ନିଏ ଏକ ସପ୍ତଶୂନ୍ୟ ମୌନ ବିଦାୟ। ଅସ୍ତ୍ର ପୂଜାରେ ବସିଥିବା ସୁନା କୁରାଢ଼ୀରେ ବିଦ୍ୟାପତି, ରୂପା କୁରାଢ଼ୀରେ ବିଶ୍ୱାବସୁ, ଲୁହା କୁରାଢ଼ୀରେ ବିଶ୍ୱକର୍ମା ବୃକ୍ଷରେ ସ୍ପର୍ଶ ଦେବା ପରେ ଆରମ୍ଭ ହୋଇଯାଏ ଛେଦନର କର୍ମ। ଏକଦା ସନ୍ଥ ନିଗମାନନ୍ଦ କହିଥିଲେ, ସମଗ୍ର ଜୀବନ ଭଲ ମୃତ୍ୟୁ ପାଇଁ ଏକ ପ୍ରସ୍ତୁତିର ପର୍ବ ମାତ୍ର। ଯୀଶୁ ମୃତ୍ୟୁ ପରେ ହିଁ ରୂପାନ୍ତରିତ ହୋଇଥିଲେ ଖ୍ରାଏଷ୍ଟ ଭାବରେ, ସେଇ ମୃତ୍ୟୁକୁ ହିଁ ଆପଣେଇ ନେଇଥାଏ ଦାରୁ ବୃକ୍ଷ। ଏ ମୃତ୍ୟୁ କିନ୍ତୁ କୌଣସି ସାଧାରଣ ମୃତ୍ୟୁ ନୁହେଁ, ଏକ ଜୀବନ୍ତ ବୃକ୍ଷକୁ ଜାଣିଶୁଣି ମାରି ଦିଆଯାଏ ଏକ ଦିବ୍ୟ ପୁନର୍ଜନ୍ମ ପାଇଁ। କାହିଁ କେଉଁ ଅଜଣା ଇଲାକାରେ ପଡ଼ି ରହିଥିବା ଦାରୁ ବୃକ୍ଷ ଅଚିରେ ରୂପାନ୍ତରିତ ହୁଏ ଦାରୁ ଦେବତାରେ, ସଚେତନତାର ସହ ମୃତ୍ୟୁ ପୁନଃ ପରିପ୍ରକାଶ ହୁଏ ଏକ ଅମୃତମୟ ଜୀବନରେ।
काल चक्रे साधारण एक दारुवृक्ष रूपांतरित हुए एक असाधारण जगत ठाकुर रे। छेदन परे हुए चौपट आउ तापरे ए मृत काष्ठ गंडी को एक दारु सगड़ी रे पाट वस्त्र रे आच्छादित करी श्रीमंदिर को निया जाए विग्रह निर्माण पाई। बनजागर अंतराले एठारु मृत दारु वृक्ष आरंभ करिथाए यात्रा नुआ एक दिव्य जीवन पाई। महाप्रभुंक नूतन दारुगंडीक दर्शन पाई रास्तारे हुए संख्याधिक श्रद्धालुंक भिड़। हरिबोल हुळहुळी घंट घंटा शंख ध्वनि रे भक्तिपूर्ण भावपूर्ण वातावरण मध्य देई दारु सगड़ी गड़ी चले जगन्नाथ सड़क रे। एपटे श्रीक्षेत्रे बार वर्षर बनवास पर श्रीरामचंद्र फेरवा बाट को अयोध्यावासी चाह रही श्रीक्षेत्रवासी देढ़ मस काल बाट चाह रही था दारु सगड़ी मानकर दिव्य दारुंर दर्शन और स्वागत करने को एकत्र जाए सारा सहर गोटे पर श्रीक्षेत्र जाए उत्सव मुखर। श्रीमंदिर चारि दिगरे पूर्व पश्चिम उत्तर दक्षिण रे रही चारि गोटी द्वार एहा मध्यरु केवल उत्तर द्वार देई दारु सगड़ी श्रीमंदिर भीतर को प्रवेश करिथाए। एही उत्तर द्वार देवजन द्वार बा देवतांक द्वार नामरे चणाशुणा विश्वास रही संध्या परे एही द्वार देई स्वर्गर देवता माने श्री जगन्नाथंकु दर्शन करिबाकु जाइथांती। एही उत्तर द्वारर प्रवेश पथ छातरे सहस्राधिक चेमेणी झुली रही देखा जाए। कुहा जाए साधु संथ पुण्यात्मा माने देह रक्षा करिबा परे एई उत्तर द्वारे चेमेणी रूपरे वर्ष वर्ष धरी झुली रही अपेक्षा करती दिव्य दारु सगड़ीर।
ଉତ୍ତର ଦ୍ୱାରରେ ପ୍ରବେଶ ସମୟରେ ଶଗଡ଼ି ଉପରେ ଦାରୁ ଦର୍ଶନ କଲାପରେ ହିଁ ସେମାନଙ୍କୁ ହୋଇଥାଏ ମୋକ୍ଷ ପ୍ରାପ୍ତି। ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ପରେ ଦାରୁ ଶଗଡ଼ି ଯାଇଥାଏ କୋଇଲି ବୈକୁଣ୍ଠ, ଯେଉଁଠାରେ ସ୍ୱତନ୍ତ୍ର ଭାବେ ନିର୍ମିତ ଦାରୁଶାଳାରେ ଜ୍ୟେଷ୍ଠ ମାସରେ ଶ୍ରୀଜଗନ୍ନାଥଙ୍କ ସ୍ନାନଯାତ୍ରା ପରଦିନଠାରୁ ବଡ଼ ଗୋପନୀୟ ଭାବରେ ସଭିଙ୍କ ଦୃଷ୍ଟି ଆଢ଼ୁଆଳରେ ଆରମ୍ଭ ହୁଏ ନୂତନ ବିଗ୍ରହ ନିର୍ମାଣ କାର୍ଯ୍ୟ। ପୁରାଣ କିମ୍ବଦନ୍ତୀର କଥା, ରାଜା ଇନ୍ଦ୍ରଦୁମ୍ନ ବିଦ୍ୟାପତିଙ୍କଠାରୁ ସମ୍ବାଦ ପାଇଛନ୍ତି ନୀଳମାଧବଙ୍କ ସମ୍ପର୍କରେ। ସେ ଯାତ୍ରା କରିଛନ୍ତି ନୀଳମାଧବଙ୍କୁ ନିଜ ସହ ଘେନି ଆଣିବାକୁ। ଶବର ରାଜା ବିଶ୍ୱବସୁର ଗୁମ୍ଫା ପାଖରେ ରାଜା ପହଞ୍ଚି ଦେଖନ୍ତି ତ ନୀଳମାଧବ ହୋଇଯାଇଛନ୍ତି ଅନ୍ତର୍ଧ୍ୟାନ। ଦୁଃଖରେ ଯେତେବେଳେ ରାଜା ଇନ୍ଦ୍ରଦୁମ୍ନ ଭାଙ୍ଗି ପଡ଼ିଛନ୍ତି ସେତେବେଳେ ହୋଇଛି ସ୍ୱପ୍ନାଦେଶ। ନୀଳମାଧବ ତାଙ୍କୁ ଦେଖାଦେବେ, କିନ୍ତୁ ବିଗ୍ରହ ରୂପରେ ନୁହେଁ, ନିର୍ଦ୍ଦିଷ୍ଟ ଲକ୍ଷଣଯୁକ୍ତ କାଷ୍ଠପିଣ୍ଡ ବା ଦାରୁ ରୂପରେ ଭାସମାନ ଅବସ୍ଥାରେ। ସମୟ ଅତିବାହିତ ହୋଇଯାଇଛି। ହଠାତ୍ ଦିନେ ସମୁଦ୍ର ବକ୍ଷରେ ଭାସି ଭାସି ଆସି ଲାଗିଛି ଏକ ଦିବ୍ୟ ଦାରୁ, ଠିକ୍ ସେହି ଶୂନ୍ୟବାଣୀ ଅନୁଯାୟୀ। ରାଜା ଇନ୍ଦ୍ରଦୁମ୍ନ ବିଶ୍ୱବସୁଙ୍କ ସହାୟତାରେ ସେହି ଦାରୁକୁ ଉଦ୍ଧାର କରି ଆଣନ୍ତି ସମୁଦ୍ର ଭିତରୁ। କିନ୍ତୁ ସମସ୍ତ ଉଦ୍ୟମ ସତ୍ତ୍ୱେ ମହାରଣାମାନେ ସେହି ଦାରୁରେ ମୂର୍ତ୍ତି ନିର୍ମାଣ କରିବାକୁ ସକ୍ଷମ ହୁଅନ୍ତି ନାହିଁ। ଶେଷରେ ସ୍ୱୟଂ ବିଶ୍ୱକର୍ମା ଏକ ବୃଦ୍ଧ ବେଶରେ ଅନନ୍ତ ମହାରଣା ନାମରେ ଆସି ମୂର୍ତ୍ତି ଗଠନର ଦାୟିତ୍ୱ ନିଅନ୍ତି। ସେ କିନ୍ତୁ ସର୍ତ୍ତ ରଖନ୍ତି, ଏକୋଇଶ ଦିନ ଯାଏଁ ରୁଦ୍ଧ ପ୍ରକୋଷ୍ଠରେ ରହି ସେ ମୂର୍ତ୍ତି ନିର୍ମାଣ କରିବେ, ସେ ଯାଏଁ କେହି ସେ ପ୍ରକୋଷ୍ଠ ଭିତରକୁ ପ୍ରବେଶ କରିପାରିବେ ନାହିଁ। କିନ୍ତୁ ରାଣୀ ଗୁଣ୍ଡିଚା ଦେବୀଙ୍କ ପ୍ରବଳ ଉତ୍କଣ୍ଠା ଫଳରେ ଯେହେତୁ ଧୀରେ ଧୀରେ ମୂର୍ତ୍ତି ନିର୍ମାଣର ଠକ୍ ଠକ୍ ଶବ୍ଦ ଆଉ ଶୁଣାଗଲା ନାହିଁ, କାଳେ ବୃଦ୍ଧ ମହାରଣା ଆଉ ତା ଭିତରେ ମରିଗଲେ କି? ଏପରି ଏକ ଆଶଙ୍କାରେ ଯେବେ ମାତ୍ର 14 ଦିନ ପରେ ରାଜାଙ୍କ ଆଦେଶରେ ଦ୍ୱାର ଖୋଲି ଦିଆଗଲା, ଦେଖାଗଲା ବୃଦ୍ଧ ଅନନ୍ତ ମହାରଣା ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି ଆଉ ପ୍ରକୋଷ୍ଠ ଭିତରେ ପଡ଼ି ରହିଛନ୍ତି ହସ୍ତପଦବିହୀନ ଅର୍ଦ୍ଧନିର୍ମିତ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ମୂର୍ତ୍ତି। ବୃଦ୍ଧ ବିଶ୍ୱକର୍ମା ଅନନ୍ତ ମହାରଣା ବେଶରେ ଯେଉଁ ବିଗ୍ରହ ନିର୍ମାଣ କରିଥିଲେ ସେହି ରୂପକୁ ଅବିକଳ ଅନୁକରଣ କରି ପ୍ରତି ନବକଳେବରରେ ବିଗ୍ରହ ଗଢ଼ା ହୁଅନ୍ତି କୋଇଲି ବୈକୁଣ୍ଠରେ। ବିଶ୍ୱକର୍ମା ଭାବେ ମହାପ୍ରଭୁଙ୍କ ମହାରଣା ସେବକମାନେ ହିଁ ନିର୍ମାଣ ମଣ୍ଡପରେ ମୂର୍ତ୍ତି ନିର୍ମାଣରେ ଲାଗିଥାନ୍ତି। ନିର୍ମାଣ ମଣ୍ଡପରେ ହେଉଥିବା ମୂର୍ତ୍ତି ନିର୍ମାଣର ହାତୁଡ଼ିର ସ୍ୱର ଶବ୍ଦ ଯେପରି କାହାରି କାନରେ ନ ପଡ଼େ ସେଥିପାଇଁ ନିର୍ମାଣ ମଣ୍ଡପ ବାହାରେ ଜୋରେ ବଜାଯାଇଥାଏ ଘଣ୍ଟ ଘଣ୍ଟା ବାଦ୍ୟଯନ୍ତ୍ର। ରାଣୀ ଗୁଣ୍ଡିଚାଙ୍କ କାନରେ ଏହି ହାତୁଡ଼ିର ଶବ୍ଦ ଶୁଭିଥିଲା, କିନ୍ତୁ ଯେବେ ଶୁଭିଲା ନାହିଁ ରାଜା ଇନ୍ଦ୍ରଦୁମ୍ନ କବାଟ ଖୋଲିଦେଲେ, ଯେଉଁଥିପାଇଁ ଅଧାଗଡ଼ା ହୋଇ ରହିଗଲେ ଦିଅ, ଯେତେଦୂର ସମ୍ଭବ ଏହି ଯୁକ୍ତିର ନାୟରେ ମୂର୍ତ୍ତି ନିର୍ମାଣ ସମୟରେ ବାଦ୍ୟଯନ୍ତ୍ର ବଜାଇ ଭିତରର ଶବ୍ଦକୁ ଶୁଣିବାକୁ ନ ଦେବା ପାଇଁ ଏପରି ବ୍ୟବସ୍ଥାର ବିଧି ରହିଛି।
के विष्णुमय छाड़ब सकल संशय कर्म करणे फल पाए प्राणीता अवश्य भुजई मध्यम डोले देह वही देवता होइले मरई विग्रह निर्माण समाप्त हेबा परे कृष्णपक्ष अमावास्या चतुर्दशी दिन आसे श्रीजगन्नाथ महाप्रयाणर राति नवकलेवरर सबुठारु गुरुत्वपूर्ण और संवेदनशील मुहूर्त हेउछि एहि राति जेउं रातिरे सृष्टि होइजाय निस्तब्ध गाढ़ अंधकार भितरे लुचि जाती चंद्र तारा ग्रह नक्षत्र जो राति श्रीमंदिर सबु पथर कांथ बाड़ पाचेरी पहाचंकर शुणा जाए हृत्स्पंदन जो राति आकाश भी अक्षम हुए संवरण करिबारे कहो जो राति प्राणकर्ता निजे हो जाए प्राणहीन मनुष्य प्राणी उद्भिदंक परी एई धरारे जीवन धारण करिथिबा आम कालिया ठाकुरंक पुरुणा शरीर 19 वर्षर जीवन काल लीला खेला परे आबरी निए मृत्युकु स्नान बेदीरु फेरी ज्वरें पीड़ित तांको दुर्बल शरीर आउ सक्षम हुए नाही धरी रखिबाकु प्राण एई तिथिर गभीर निस्वार्थरे संपादित होइथाय नवकलेवरर सबुठारु गोपनीय गुरुत्वपूर्ण कार्य ब्रह्म परिवर्तन ठाकुरंक पुरुणा मूर्तिरु तांक ब्रह्म तांक आत्मा बा जीवन सत्ताकु नै नूतन मूर्तिरे प्रतिष्ठा कराजाए एई गुप्त विधिरे एई कार्य पाई मनोनीत होइथान्ति वयोज्येष्ठ चारिजण दैतापति जेउमने ठाकुरंकर एई गोपनीय ब्रह्म को स्पर्श बा दर्शन नकरिबाकु हातरे पाटकना गुड़ाई आखिरे अंध पुटली बांधि गभीर अंधकाररे पुरातन शरीररु ब्रह्म पदार्थटी काढ़ियाणि नुआ विग्रहंक शरीररे स्थापन करिथांति एहा परे पुरातन विग्रह मानंकु आणि महाविश्रामरे सुवाई दिया जाए श्रीजगन्नाथंक महाश्मशान कोइली वैकुंठरे पूर्वरु खोला जाई रहिथिबा समाधि गर्त भितरे ବିବର୍ତ୍ତନବାଦ ଅନୁସାରେ ଯେଉଁଠାରୁ ଆରମ୍ଭ ସେଇଠାରେ ଶେଷ କୋଇଲି ବୈକୁଣ୍ଠରେ ନୂତନ ବିଗ୍ରହଙ୍କର ହୁଏ ଜନ୍ମ ଏବଂ ସେଇଠାରେ ପୁରାତନ ବିଗ୍ରହଙ୍କର ହୁଏ ଶେଷ ବିଶ୍ରାମ ଶ୍ରୀଜଗନ୍ନାଥଙ୍କ ନବକଳେବର ଏପରି ଏକ ନିଆରା ପରମ୍ପରା ଯେଉଁଥିରେ ଅବିକଳ ମଣିଷର ମୃତ୍ୟୁ ପରେ ତୁଠ ଦଶ କାମ ପରି ପାଳନ କରାଯାଏ ମହାପ୍ରଭୁଙ୍କର ଦଶାହ ଅଶୌଚ କର୍ମ ଶ୍ରୀଜଗନ୍ନାଥଙ୍କୁ ନିଜ ପରିବାରର ଲୋକ ବୋଲି ମାନୁଥିବା ତାଙ୍କର ସେବକ ଦୈତାପତି ବଂଶ ଠାକୁରଙ୍କ ପାତାଳି ପରେ ଆସି ପୁରୀର ପବିତ୍ର ମାର୍କଣ୍ଡେଶ୍ୱର ପୁଷ୍କରିଣୀଠାରେ ସମ୍ପାଦନ କରନ୍ତି ତୁଠ କାମ କୌଣସି ପରିବାର ଲୋକର ମୃତ୍ୟୁ ପରେ ହିନ୍ଦୁ ସଂସ୍କୃତିରେ ଯେପରି ଘରକୁ ଧଉଳାଇ ଶୁଦ୍ଧ କରିବାର ବିଧି ରହିଛି
ଶ୍ରୀମନ୍ଦିରକୁ ମଧ୍ୟ ପୁରୁଣା ବିଗ୍ରହଙ୍କ ପାତଳି ପରେ ଧଉଳା ବା ନୂଆ ରଙ୍ଗ କରାଯାଏ। ମଣିଷଙ୍କ ସହ ଶ୍ରୀଜଗନ୍ନାଥଙ୍କର ସାମଞ୍ଜସ୍ୟ କେବଳ ଏଇଠାରେ ସରେ ନାହିଁ। ବ୍ରହ୍ମ ପରିବର୍ତ୍ତନ ପରେ ବ୍ରହ୍ମ ସଂସ୍ଥାପିତ ନୂତନ ବିଗ୍ରହଙ୍କ ଶରୀରରେ ସାତଟି ଆବରଣ ଦେଇ ଅବିକଳ ମଣିଷ ଶରୀର ଭଳି ଗଠନ କରାଯାଏ ମହାପ୍ରଭୁଙ୍କ ଶରୀର। ଲୋକାଚାର ଦୃଷ୍ଟିରେ ସ୍ନାନ ପୂର୍ଣ୍ଣିମା ପରେ ଠାକୁର ସାଧାରଣତଃ ପନ୍ଦର ଦିନ ଜ୍ୱରରେ ପଡ଼ିଥାନ୍ତି, କିନ୍ତୁ ନବକଳେବର ବର୍ଷ ଏହା ପଇଁଚାଳିଶ ଦିନ ପଡ଼ିଥାଏ। ଏହି ପଇଁଚାଳିଶ ଦିନ ଭିତରେ ସମାପ୍ତ ହୋଇଥାଏ ବିଗ୍ରହ ନିର୍ମାଣଠୁ ଆରମ୍ଭ କରି ନବକଳେବରର ସମସ୍ତ ବିଧିବିଧାନ। ଜୀବନ ସରେ ଆଉ ଏକ ଜୀବନ ଆରମ୍ଭ ହୁଏ। ଦୀର୍ଘ ତିନି ମାସ ପରେ ଗୋଟିଏ ଯାତ୍ରା ଶେଷ ହୁଏ, ଆରମ୍ଭ ହୁଏ ଆଉ ଏକ ଯାତ୍ରା। ଶ୍ରୀଜଗନ୍ନାଥଙ୍କ ପୁନର୍ଜନ୍ମ ପରେ ପଡ଼େ ନବଯୌବନ ଦର୍ଶନ। ନୂଆ ଜନ୍ମ ହୋଇଥିବା ଛୁଆଟିକୁ ଦେଖିବାକୁ ଘରକୁ ସମସ୍ତେ ଦୌଡ଼ି ଆସିବା ପରି ନୂଆ ଶରୀର ନେଇଥିବା ଶ୍ରୀଜଗନ୍ନାଥଙ୍କୁ ଦେଖିବାକୁ ଶ୍ରୀକ୍ଷେତ୍ରକୁ ଧାଇଁ ଆସନ୍ତି ଦେଶର କୋଣ ଅନୁକୋଣରୁ ଲକ୍ଷାଧିକ ଭକ୍ତ। ନବଯୌବନ ଦର୍ଶନର ପରଦିନ ଆରମ୍ଭ ହୋଇଯାଏ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏକ ନୂଆ ଶରୀରରେ ସବୁରି ଅଲିଅଳ ଅତିପ୍ରିୟ ଜଗନ୍ନାଥ ଏଇଦିନ ବିଶ୍ୱର ବିଭିନ୍ନ ପ୍ରାନ୍ତରୁ ଆସିଥିବା ନିଜର ଅଗଣିତ ଭକ୍ତ ବନ୍ଧୁ ସଖା ସୋଦରଙ୍କୁ ଦର୍ଶନ ଦେବା ପାଇଁ ଶ୍ରୀମନ୍ଦିରରୁ ବାହାରି ଆସନ୍ତି ବଡ଼ ଦାଣ୍ଡକୁ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ନବକଳେବର ଏ କେବଳ ଏକ ଧର୍ମୀୟ ରୀତିନୀତି କି ମୃତ୍ୟୁ ଚେତନାର ଅନନ୍ୟ ଗାଥା ନୁହେଁ, ବରଂ ଏ ହେଉଛି ଜୀବନଯାତ୍ରାର ଏକ ଅମୃତମୟ ଅସମାହିତ ଗାଥା। ଜୀବନ ମହୋତ୍ସବର ଏକ ଅନୁପମ ଅଭିନବ ଅନନ୍ତ ଯାତ୍ରା। ସେହି ଯାତ୍ରାରେ ପୁଣି ଥରେ ବାହାରି ପଡ଼ନ୍ତି ଶ୍ରୀଜଗନ୍ନାଥ। ସମୟ ଥିଲା ଏ ସଂସାରରେ ଆମେ ନଥିଲେ, କିନ୍ତୁ ଥିଲେ ଜଗନ୍ନାଥ। ପୁଣି ଆସିବ ସମୟ ଏ ସଂସାରରେ ଆମେ ନଥିବା, କିନ୍ତୁ ସେ ଥିବେ। ଶ୍ରୀଜଗନ୍ନାଥଙ୍କର ନବକଳେବର ଏକ ଲୀଳା ମାତ୍ର। ଏ ଲୀଳା ଗତକାଲି ଥିଲା, ଆଜି ଅଛି, ଆଉ ଆଗାମୀ ଦିନରେ ଏମିତି ରହିଥିବ।